ବନ୍ଧୁଗଣ, ନମସ୍କାର। ଏସ୍ ମୋଟିଭେସନ୍ ଓଡ଼ିଆକୁ ଆପଣମାନଙ୍କୁ ମୁଁ ସଞ୍ଜୟ କୁମାର ସ୍ୱାଗତ କରୁଛି। ଓଡ଼ିଆ ବ୍ୟାକରଣ ସିରିଜରେ ଆଜି ଆମେ ଜାଣିବା ଉପସର୍ଗ ବିଷୟରେ। ବିଭିନ୍ନ ଷ୍ଟେଟ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଓଡ଼ିଆ ବ୍ୟାକରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏହାକୁ ଜାଣିବା ନିହାତି ଜରୁରୀ। ଆପଣମାନଙ୍କ ସହଯୋଗ ବିନା ଏହା ଆଦୌ ସମ୍ଭବ ହେବନି ଯେ ଆପଣମାନେ ବହୁ ମାତ୍ରାରେ ସହଯୋଗ କରୁଛନ୍ତି, ମେସେଜ୍ ମଧ୍ୟ କରୁଛନ୍ତି, ଜାଣି ଖୁସି ଲାଗୁଛି। ଏମିତି ସହଯୋଗ କରୁଥାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉପସର୍ଗ ପୂର୍ବ ପ୍ରତ୍ୟୟ ଶ୍ରେଣୀର। ଉପସର୍ଗ ଅବ୍ୟୟ ଶ୍ରେଣୀର ମଧ୍ୟ। ଅବ୍ୟୟ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଅଛୁ। ଯାହା ପୁରୁଷ, ବଚନ, ଲିଙ୍ଗ ଭେଦରେ ଯାହା ପରିବର୍ତ୍ତନ ହୋଇନଥାଏ, ତାହା ଅବ୍ୟୟ। ଯେମିତିକି ଓ, କିନ୍ତୁ ଇତ୍ୟାଦି। ଆପଣ ଜାଣିଯିବେ ଅବ୍ୟୟ ଭିଡ଼ିଓଟିକୁ ଆପଣ ଯଦି ଦେଖିଦେବେ ଭଲ ଭାବରେ। ତେବେ ଏହି ଉପସର୍ଗ ଅବ୍ୟୟ ଶ୍ରେଣୀର ମଧ୍ୟ ଅଟେ। ଏମାନଙ୍କ ସଂଖ୍ୟା 20, ଯଥା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଯାହାକୁ ନିଃ ମଧ୍ୟ କୁହାଯାଏ, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ଯାହାକୁ ଦୁଃ ମଧ୍ୟ କୁହାଯାଏ, ବି, ଅଭି, ଅତି, ଅପି, ଉପ, ଆ। ଏଗୁଡ଼ିକ ଆପଣମାନେ ମନେ ରଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏହାର କୌଣସି ସର୍ଟ ଟର୍ମ ନାହିଁ ବା ସର୍ଟ ଇଏ ନାହିଁ ଶିଖିବା ପାଇଁ। ତ ଆପଣମାନଙ୍କୁ ଏହାକୁ ମନେ ରଖିବାକୁ ପଡ଼ିବ ସମ୍ପୂର୍ଣ୍ଣ ରୂପେ। ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ କୁହାଯାଏ। ଏମାନେ ମଧ୍ୟ ପୂର୍ବ ପ୍ରତ୍ୟୟ ନାମରେ ପରିଚିତ ହୋଇଥାନ୍ତି। ଯଥା ପ୍ର ଉପସର୍ଗରେ ଆମେ ଚର୍ ଯୁକ୍ତ ଅ ଲଗେଇକି ପ୍ରଚାର କରିପାରନ୍ତି। ଆ ଉପସର୍ଗରେ ଗମ୍ ଯୁକ୍ତ ଅନ୍ ଲଗେଇକି ଆଗମନ ଆମେ କରିପାରନ୍ତି। ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ ସମ୍ପ୍ରସାରିତ, ସଂକୁଚିତ ବା ବିପରୀତ ହୋଇଥାଏ। ଧାତୁର ଅର୍ଥ ପରିବର୍ତ୍ତନରେ ଓ ନିୟନ୍ତ୍ରଣରେ ଉପସର୍ଗମାନଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଉପସର୍ଗ ଯୋଗରେ ଧାତୁମାନଙ୍କର କିପରି ଅର୍ଥ ପରିବର୍ତ୍ତନ ଘଟେ, ତାହାର କେତୋଟି ଉଦାହରଣ ତଳେ ଦିଆଗଲା। ଉପସର୍ଗ ଯୋଗ କରି ଦିଆଗଲେ ଯେ ଧାତୁର ଯାହା ଅର୍ଥ ଥାଏ, ତାହା ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ ବହୁ ସମୟରେ। ଯେମିତିକି ହୃ, ହୃର ଅର୍ଥ ହରଣ କରିବା। ହୃ ହେଉଛି ଏକ ଧାତୁ। ହୃର ଅର୍ଥ ହେଲା ହରଣ କରିବା, କିନ୍ତୁ ବହୁ ସମୟରେ ଏହାର ଅର୍ଥ ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଏ। ଯେମିତିକି ବିହାର ଅର୍ଥ ଭ୍ରମଣ କରିବା, ଅର୍ଥାତ୍ ବିହାରରେ ମଧ୍ୟ ଏହି ହୃ ଧାତୁ ଲାଗିଅଛି ଏବଂ ଉପସର୍ଗ ଲାଗିଅଛି ବି। ପ୍ରହାରରେ ପ୍ର ଉପସର୍ଗ ଲାଗି ହୃ ଧାତୁ ମଧ୍ୟ ଲାଗିଅଛି, ଯାହାର ଶବ୍ଦଟି ହୋଇଛି ପ୍ରହାର ଏବଂ ତାର ଅର୍ଥ ମଧ୍ୟ ପରିବର୍ତ୍ତନ ହୋଇଯାଇଛି ମାଡ଼। ଏମିତି ଭାବରେ ସଂହାର ବିନାଶ ହୋଇଛି। ଉପହାରର ଅର୍ଥ ଉପଢୌକନ, ପରିହାର ତ୍ୟାଗ, ଆହାର ଭୋଜନ। ସେମିତି ଭାବରେ କୃ ଅର୍ଥ କରିବା, ଯାହାର ଅର୍ଥ ମଧ୍ୟ ପରିବର୍ତ୍ତନ ହୋଇଯାଇଛି ଯେତେବେଳେ ଶବ୍ଦରେ ବ୍ୟବହୃତ ହୋଇଯାଇଛି। ଯେମିତିକି ଆକାର ଏଠାରେ ଆ ହେଉଛି ଉପସର୍ଗ, କୃ ହେଉଛି ଧାତୁ, ତାର ଅର୍ଥ ହୋଇଯାଇଛି ଆକୃତି। ସେମିତି ପ୍ରକାର, ବିକାର, ଉପକାର, ଅପକାର, ପ୍ରତିକାର, ଅଧିକାର, କ୍ଷମତା, ଅଧିକାରର ଅର୍ଥ କ୍ଷମତା, ଅନୁକରଣ ଇତ୍ୟାଦି। ସେଭଳି ଭାବରେ ବଦ ଅର୍ଥ କହିବା, କିନ୍ତୁ ବହୁ ସମୟରେ ଏହାର ମଧ୍ୟ ପରିବର୍ତ୍ତନ ହୋଇଛି ପ୍ରବାଦ, ଅପବାଦ, ସମ୍ବାଦ, ପରିବାଦ, ବିବାଦ, ଅନୁବାଦ, ପ୍ରତିବାଦ ଏସବୁରେ। ଗ୍ରହ ଗ୍ରହଣ କରିବା, କିନ୍ତୁ ଏହା ମଧ୍ୟ ପରିବର୍ତ୍ତନ ହୋଇଛି ଆଗ୍ରହ, ବିଗ୍ରହ, ପ୍ରଗ୍ରହ। ଏହାର ଅର୍ଥର ବହୁତ ପରିବର୍ତ୍ତନ ହୋଇଛି। ଚର୍ ଗତି କରିବା, କିନ୍ତୁ ସଞ୍ଚାରରେ, ଆଚାରରେ, ବିଚାରରେ ଏବଂ ଅତିଚାର, ପରିଚର, ଉପଚାର, ଉଚ୍ଚାରଣ, ପ୍ରଚାର ଇତ୍ୟାଦିରେ ଏହାର ଅର୍ଥ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଗମ୍ ଯିବା, କିନ୍ତୁ ଆଗମ, ଦୁର୍ଗତି ଏସବୁର ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଧା ଧାରଣ କରିବା, ଅବଧାନ, ବିଧାନ, ନିଧାନ, ପ୍ରଧାନ, ଆଧାନ, ଅଭିଧାନ, ପରିଧାନ ଇତ୍ୟାଦିରେ ଏହି ଧାର ଅର୍ଥ ଧାରଣ କରିବା ପରିବର୍ତ୍ତନ ହୋଇଯାଇଛି। 20ଟି ଉପସର୍ଗ ମଧ୍ୟରୁ ଅତି, ପ୍ରତି, ପରି, ପରା ଧାତୁର ପୂର୍ବରେ ବ୍ୟବହୃତ ହେବା ସହିତ ସ୍ୱତନ୍ତ୍ର ପଦ ରୂପେ ବାକ୍ୟରେ ବ୍ୟବହୃତ ହୁଅନ୍ତି। ଏଗୁଡ଼ାକ ଧାତୁର ମଧ୍ୟ ଲାଗିଥାନ୍ତି ଧାତୁର ପୂର୍ବରେ, ଯାହାକି ପ୍ରତ୍ୟୟ ରୂପେ। ବହୁ ସମୟରେ ଏଗୁଡ଼ିକ ସ୍ୱତନ୍ତ୍ର ପଦ ମଧ୍ୟ ରୂପେ ବ୍ୟବହାର ହୋଇଥାନ୍ତି। ଏଇଟା ମନେ ରଖିବେ। ଯାହାକି ଅତି, ଆମେ ବହୁ ସମୟରେ ଅତିକୁ ଲଗେଇ ବାକ୍ୟ ଗଠନ କରିପାରନ୍ତି, କଥା କହିପାରନ୍ତି। ଅତି ସବୁଠାରୁ ଭଲ ନୁହେଁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ବୁଦ୍ଧିଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। ଅତି ଚିପୁଡ଼ିଲେ, ହଁ ଦେଇଛି ତ। ପ୍ରତି, ପ୍ରତି ପିଲା 20 ଟଙ୍କା ଲେଖାଏଁ ଚାନ୍ଦା ଦେବେ। ପରି, ଗୋପବନ୍ଧୁ ପରି ତ୍ୟାଗୀ ପୁରୁଷ ଜଗତରେ ଦୁର୍ଲଭ। ପରା, ତୁମେ ପରା ପୁରୀ ଯିବ। ତ ଏ ଚାରିଗୋଟି ଯେଉଁ ଅଛି, ଏହା ସ୍ୱତନ୍ତ୍ର ପଦ ରୂପେ ମଧ୍ୟ ବ୍ୟବହୃତ ହୋଇପାରେ। ଉପସର୍ଗ ଧାତୁର ପୂର୍ବରୁ ବ୍ୟବହାର ହେଲା ପରି ଶବ୍ଦର ପୂର୍ବରୁ ମଧ୍ୟ ବ୍ୟବହୃତ ହୁଏ। ଉପସର୍ଗ ସାଧାରଣତଃ ଧାତୁର ପୂର୍ବରୁ ହୁଏ, ଏହା ସହିତ ଶବ୍ଦର ପୂର୍ବରୁ ମଧ୍ୟ ହୋଇଥାଏ। ଯଥା ପ୍ରତିଦିନ, ଅନୁଦିନ, ଉପକୂଳ, ଉପକୂଳର ଉପ, ଅନୁକୂଳ, ଅନୁ, ଅପଯଶ, ଅଧିପତି, ଆକୁମାରୀ, ଆକୁମାରୀ ଆ, ଆଚଣ୍ଡାଳ, ସୌଭାଗ୍ୟ, ସୁଦିନ, ଦୁର୍ଭାଗ୍ୟ, ଅଧିପତି ଇତ୍ୟାଦିରେ ମଧ୍ୟ ଏହି ଉପସର୍ଗ ବ୍ୟବହାର ହୋଇଅଛି। ଧାତୁର ପୂର୍ବରେ ଏକାଧିକ ଉପସର୍ଗର ବ୍ୟବହାର ମଧ୍ୟ ହୋଇଥାଏ। ଯଥା ଆପଣ ଦେଖିପାରିବେ, ବ୍ୟବହାରରେ ହୋଇଛି ବି ଯୁକ୍ତ ଅବ୍, ହୃ ଯୁକ୍ତ ଅ, ଏ ମିଶିଲେ ହେଲା ବ୍ୟବହାର। ସେମିତିକି ଅତ୍ୟାଚାର ଦେଖିପାରନ୍ତି ଆପଣ, ଅତି ଯୁକ୍ତ ଆ ଲାଗିଲା ଏବଂ ଚର ଯୁକ୍ତ ଅ ଲାଗିଲା। ଆପଣ ଏହାକୁ ଅଧିକ ମାତ୍ରାରେ ଆଲୋଚନା କରି ପଢ଼ିପାରିବେ। ସଂସ୍କୃତ ପୂର୍ବ ପ୍ରତ୍ୟୟ ବା ଉପସର୍ଗ ଗୁଡ଼ିକର ବ୍ୟବହାର। ସଂସ୍କୃତର ଉପସର୍ଗ ଗୁଡ଼ିକ କ'ଣ? ଆମେ ଯେଉଁଗୁଡ଼ାକ ସବୁ 20ଟା କହିଲେ, ସେଇଗୁଡ଼ାକ ଉପସର୍ଗ କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ, ତାର ଉଦାହରଣ ସବୁ ଦେଇଛି। ଆମେ ବିଶେଷ କରିକି ଉଦାହରଣକୁ ଦେଖିଦେବା, ଯାହାକି ଆମକୁ ସହଜ ହେଇଯିବ ଜାଣିବା ପାଇଁ କେଉଁ କେଉଁ ଶବ୍ଦରେ କେଉଁ କେଉଁ ଉପସର୍ଗ ଗୁଡ଼ିକ ବ୍ୟବହାର କରାଯାଇଛି। ଆପଣମାନେ ଏହାକୁ ଅଧିକ ମାତ୍ରାରେ ପଢ଼ିଦେବେ ତ ଆପଣମାନଙ୍କର ମଧ୍ୟ ଏକ ପ୍ରକାର ଅଭ୍ୟାସ ହେଇଯିବ। ପ୍ର ଉପସର୍ଗ ଲଗାଇ ଆମେ ବ୍ୟବହାର କରିପାରିବା, ପ୍ରଶଂସା ଶବ୍ଦ ତିଆରି କରିପାରିବା, ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ ଇତ୍ୟାଦି। ସେଭଳି ଭାବରେ ପରା ଉପସର୍ଗ ଲଗାଇ ପରାକ୍ରମ, ପରାଜୟ, ପରାଭବ ଇତ୍ୟାଦି ମଧ୍ୟ ଆମେ ତିଆରି କରିପାରିବା ଶବ୍ଦ। ଅପ ଲଗେଇ ଅପରୂପ, ଅପକାର, ଅପଳାପ, ଅପମୃତ୍ୟୁ, ଅପରାଧ ଇତ୍ୟାଦି ଆମେ ତିଆରି କରିବା। ସମ୍ ରେ ସମ୍ଭାଷଣ, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ, ସଂସାର, ସମ୍ବାଦ, ସମ୍ବିଧାନ ଇତ୍ୟାଦି କରିପାରିବା। ନି ଲଗେଇ ନିକଟ, ନିକ୍ଷେପ, ନିଯୋଗ, ନିଖୋଜ, ନିଦାନ ଇତ୍ୟାଦି କରିପାରିବା। ଅଧି, ଅଧିପତି, ଅଧିନାୟକ, ଅଧିକାର, ଅଧୀନ ଇତ୍ୟାଦି କରିପାରିବା। ସୁ ଲଗାଇ ସୁନାମ, ସୁଯୋଗ, ସୁଲଭ, ସୁଶାନ୍ତ ଇତ୍ୟାଦି ତିଆରି କରିପାରିବା। ସେମିତି ଭାବରେ ମଧ୍ୟ ତିଆରି କରିପାରିବା। ଦୁର୍ ଲଗାଇ ଆମେ କରିପାରିବା ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଗତି, ଦୁର୍ଗୁଣ, ଦୁର୍ଘଟଣା ଇତ୍ୟାଦି। ଉତ୍ ଲଗାଇ ଆମେ କରିପାରିବା ଉତ୍କ୍ଷିପ୍ତ, ଉତ୍କଳ, ଉତ୍ଥାନ, ଉତ୍ତର, ଉତ୍କର୍ଷ ଇତ୍ୟାଦି। ଅତି ଲଗାଇ କରିପାରିବା ଅତିକ୍ରମ, ଅତ୍ୟାଚାର, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ। ପରି ଲଗାଇ କରିପାରିବା ପରିଚ୍ଛଦ, ପରିଚ୍ଛେଦ, ପରିତୁଷ୍ଟ, ପର୍ଯ୍ୟାୟ, ପରିବ୍ୟାପ୍ତ, ପରିଦର୍ଶନ, ପର୍ଯ୍ୟବେକ୍ଷଣ ଇତ୍ୟାଦି। ସେଇଭଳି ଭାବରେ ଆମେ ପ୍ରତି ଲଗାଇ କରିପାରିବା ପ୍ରତିକାର, ପ୍ରତିଧ୍ୱନି, ପ୍ରତିମୁଖ, ପ୍ରତିବେଶୀ ଇତ୍ୟାଦି। ଅବ୍ ଲଗାଇ କରିପାରିବା ଅବଗତି, ଅବଚ୍ଛିନ୍ନ, ଅବତରଣ, ଅବଲମ୍ବନ ଇତ୍ୟାଦି। ଅନୁ ଲଗାଇ କରିପାରିବା ଅନୁଜ, ଅନୁରୂପ, ଅନୁଲେପନ ଇତ୍ୟାଦି। ବି ଲଗାଇ କରିପାରିବା ବିଫଳ, ବିପକ୍ଷ, ବିରାଗ, ବିଯୋଗ ଇତ୍ୟାଦି। ଅଭି ଲଗାଇ କରିପାରିବା ଅଭିଜାତ, ଅଭ୍ୟୁଦୟ, ଅଭିଶାପ, ଅଭିଯାନ ଇତ୍ୟାଦି। ଉପ ଲଗାଇ କରିପାରିବା ଉପକୂଳ, ଉପସଂହାର, ଉପହାର ଇତ୍ୟାଦି। ଅପି ଲଗାଇ କରିପାରିବା ଅପିଧାନ, ଅପ୍ୟୟ ଇତ୍ୟାଦି। ଅ ଲଗାଇ କରିପାରିବା ଆରକ୍ତ, ସରି, ଆ ଲଗାଇ କରିପାରିବା ଆରକ୍ତ, ଆକଣ୍ଠ, ଆସମୁଦ୍ର, ଆକୁଞ୍ଚନ, ଆଜୀବନ ଇତ୍ୟାଦି। ଅପି ଏହି ଅବ୍ୟୟଟି ପଦର ପରେ ବ୍ୟବହୃତ ହୋଇଥାଏ, ଯଥା ଯଦ୍ୟପି, ତଥାପି ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ଉପସର୍ଗ ପରି ଆହୁରି କେତେକ ଅବ୍ୟୟ ପଦ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଶବ୍ଦ ଗଠନରେ ସାହାଯ୍ୟ କରିଥାନ୍ତି, ଯଥା ଅନ୍ତର, ବହିର୍, ଆବିର୍। ଆମେ ଯେମିତି ଅନ୍ତର କହିପାରି ଅନ୍ତର୍ଦେଶ କହିପାରନ୍ତି, ବହିର୍ ଲଗେଇ କହିପାରନ୍ତି ବହିର୍ଦେଶ, ସେମିତି ଆବିର୍ ଲଗେଇ କହିପାରନ୍ତି ଆବିର୍ଭାବ, ପୁନଃ ଲଗେଇ କହିପାରନ୍ତି ପୁନର୍ଭାବ, ପ୍ରାଦୁର୍ଭାବ, ପୁରସ ଲଗେଇ ପୁରସ୍କାର, ତିରସ ଲଗେଇ ତିରସ୍କାର, ଶନି ଇତ୍ୟାଦି ଆମେ ଲଗେଇ ମଧ୍ୟ ବ୍ୟବହାର କରିପାରନ୍ତି। ଅନ୍ତର ମଧ୍ୟ ଲଗେଇ ବ୍ୟବହାର କରିପାରନ୍ତି, ଅନ୍ତର୍ଧ୍ୟାନ, ଅନ୍ତର୍ହିତ, ଅନ୍ତର୍ଗତ ଇତ୍ୟାଦି। ବହିର୍ ମୁଁ କହିଦେଲି ତ, ଆବିର୍ ମଧ୍ୟ କହିଗଲି। ପୁରସ, ତିରସ, ଶନି, ଶନୈର୍ଗମନ, ଶନୈଶ୍ଚର ମାନେ ଧୀରେ ଯିବା। 20ଟି ସଂସ୍କୃତ ଉପସର୍ଗ ବ୍ୟତୀତ ଆଉ କେତେକ ଓଡ଼ିଆ ଓ ବୈଦେଶିକ ପୂର୍ବବର୍ତ୍ତୀ ଶବ୍ଦରେ ପୂର୍ବରେ ବ୍ୟବହୃତ ହୋଇ ଭାଷାରେ ବ୍ୟବହୃତ ହୋଇଛନ୍ତି। ଇଏ ଗଲା ସଂସ୍କୃତ। ସଂସ୍କୃତ ଉପସର୍ଗ ବ୍ୟତୀତ ଆମେ ମଧ୍ୟ ଓଡ଼ିଆରେ ମଧ୍ୟ କେତେକ ଉପସର୍ଗ ବ୍ୟବହାର କରୁ, ଯଥା ଅ, ବୈପରୀତ୍ୟ ବା ନିଷେଧ ଅର୍ଥରେ ଅବାଟ, ଅରେ ବାଟରେ ଅ ଆମେ ଲଗାଇ ଦିଅନ୍ତି, ଅବାଟ କରିଦିଅନ୍ତି, ଅବଟା, ଅକଟା, ଅଶୁଣା, ଅଜଣା, ଅଖିଆ, ଅପିଆ ଇତ୍ୟାଦି। ଅଣରେ ଆମେ ଅଣାକାର, ଅଣହଳଦିଆ, ଅଣକଦଳିଆ, ଅଣସୁଧିଆ ମଧ୍ୟ କରିପାରନ୍ତି। ଦରରେ ଦରକଞ୍ଚା, ଦରଖିଆ, ଦରଘସା, ଦରପାଚିଲା ଏ ମଧ୍ୟ କରିପାରନ୍ତି। ନାଁରେ ଆମେ ନାଚାର, ନାପସନ୍ଦ, ନାବାଳକ ଇତ୍ୟାଦି କରିପାରନ୍ତି। ଫିରେ ଫି କଥା, ଫି ଜଣ, ଫି ଦିନ, ଆମେ ପ୍ରତ୍ୟେକ ଦିନକୁ ଫି ଦିନ କହିପାରନ୍ତି। ତାପରେ ବଦରେ ବଦମାସ, ବଦଗୁଣ, ବଦକଥା, ବଦଖର୍ଚ୍ଚ ଇତ୍ୟାଦି ମଧ୍ୟ କରିପାରନ୍ତି। ବେରେ ବେଆଇନ, ବେକସୁର, ବେଟାଇମ, ବେଢଙ୍ଗ ଏ ମଧ୍ୟ କରିପାରନ୍ତି। ଆମ ଓଡ଼ିଆ ଶବ୍ଦ ସହିତ, ମାନେ ଦେଶ ଶବ୍ଦ ସହିତ ବୈଦେଶିକ ଶବ୍ଦ ମଧ୍ୟ ବ୍ୟବହାର କରିପାରନ୍ତି। ତା ପୂର୍ବରୁ ମଧ୍ୟ ଆମେ ଓଡ଼ିଆର ପ୍ରତ୍ୟୟ ଲଗାଇ ପାରନ୍ତି। ସରେ ସକାମ, ସଜୋର, ସଠିକ, ସବନ୍ଧୁ ଇତ୍ୟାଦି। ତେବେ ବନ୍ଧୁଗଣ, ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଏଇ ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଏହାକୁ ଭଲ ଲାଗୁନି, ଆପଣମାନେ ଡିସଲାଇକ୍ କରିପାରନ୍ତି। ଯଦି ଆପଣଙ୍କୁ କିଛି ମତାମତ ଦେବା ପାଇଁ ଚାହାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହୋଇ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା। ସର୍ବୋପରି ଆପଣ ସେୟାର କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ବହୁତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା ଆମର ଚେଷ୍ଟା, ଆମେ ଯେଉଁ ଇଏ ଗ୍ରାମାର ସିରିଜ୍ ଆରମ୍ଭ କରିବାର ଚେଷ୍ଟା ବା କିଛି ଶିଖେଇବାର ପ୍ରଚେଷ୍ଟା, ଏହା ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇପାରିବ। ଶିକ୍ଷା କେବେ ସ୍ଥିର ନୁହେଁ, ଶିକ୍ଷା ବାଣ୍ଟିବା ଉଚିତ। ତେଣୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାଦ୍ୱାରା କିଛି ଉପକୃତ ହୋଇପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ଆପଣମାନଙ୍କ ପାଖକୁ ଖବର ପଳାଇବ। ସବସ୍କ୍ରାଇବ୍ କରିଦେଲେ ଆମ ପରିବାର ବଢ଼ିବ, ତେଣୁ ଆମେ ଅଧିକରୁ ଅଧିକ କିଛି ଶିଖିପାରିବା ଏବଂ ଗୋଟେ ବଡ଼ ଗ୍ରୁପ୍ ତିଆରି କରିପାରିବା। ଧନ୍ୟବାଦ।